ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଅତି ଭୟଙ୍କର ହେଉଛି ବାତ୍ୟା। ୟାସ୍, ଘଣ୍ଟାକୁ 9 କିଲୋମିଟର ବେଗରେ ମାଡ଼ି ଆସୁଛି। ଏବେ ପାରାଦ୍ୱୀପ ଠାରୁ 360 ଏବଂ ବାଲେଶ୍ୱର ଠାରୁ 460 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ଅବସ୍ଥିତ ରହିଛି। ତେବେ ଏହା ଅତି ଭୟଙ୍କରର ରୂପ ବାତ୍ୟା ନେବ। ଏବେ ୟେସ୍, ପାରାଦ୍ୱୀପ ଠାରୁ 360 କିଲୋମିଟର ବାଲେଶ୍ୱର ଠାରୁ 460 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ଅଛି ବୋଲି ଆସିଥିବା ସାଟେଲାଇଟ୍ ଫଟୋରୁ ପାଣିପାଗ ବିଭାଗ ଆକଳନ କରି କହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପରବର୍ତ୍ତୀ ପ୍ରାୟ କିଛି ଘଣ୍ଟା ମଧ୍ୟରେ ଏକ ଭୟଙ୍କର ବାତ୍ୟାରେ ଓ ଆସନ୍ତାକାଲି ସକାଳେ ତୀବ୍ର ହେବ ଏବଂ ଅତ୍ୟଧିକ ଭୟଙ୍କର ବାତ୍ୟାରେ ପରିଣତ ହେବ। ବର୍ତ୍ତମାନ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆହୁରି ତୀବ୍ର ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ବାଲେଶ୍ୱର ପାଖାପାଖି 26 ମେ ସକାଳ ସୁଦ୍ଧା ପହଞ୍ଚିବ। 26 ମେ ମଧ୍ୟାହ୍ନରେ ପାରାଦ୍ୱୀପ ଓ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ବାଲେଶ୍ୱର ପାଖାପାଖି ଉତ୍ତର ଓଡ଼ିଶା ୱେଷ୍ଟ ବେଙ୍ଗଲ ଉପକୂଳ ଦେଇ ଅତି ଭୟଙ୍କର ବାତ୍ୟା ଭାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହାପରେ ସମୁଦ୍ରର ଯେଉଁ 24 ତାରିଖ ଗତକାଲି କଥା କହିପାରିବା, 11:30 ପର୍ଯ୍ୟନ୍ତ 110-120 କିଲୋମିଟର ପ୍ରତି ଘଣ୍ଟା ହୋଇଥିଲା, କିନ୍ତୁ ଏହାର ଝଟକା 130 କିଲୋମିଟର ମଧ୍ୟ ଘଣ୍ଟାକୁ ବଢ଼ିଥିଲା। ପୁଣି ଆଜି ସକାଳେ 5:30 ବେଳକୁ ପବନର ବେଗ 130-140 ପ୍ରତି ଘଣ୍ଟା ହେବ ଏବଂ ଏହାର ଝଟକା 155 କିଲୋମିଟର ପ୍ରତି ଘଣ୍ଟାକୁ ବଢ଼ିବ। ଏହା ଅତି ଭୟଙ୍କର ବାତ୍ୟାରେ ପରିଣତ ହେବ। ପବନର ବେଗ ବଢ଼ିବ। 25 ତାରିଖ ସନ୍ଧ୍ୟା 5:30 ବେଳକୁ ଏହା ବୃଦ୍ଧି ପାଇ 145-155 ଝଟକା ଓ 170 କିଲୋମିଟର ପ୍ରତି ଘଣ୍ଟା ହୋଇ ଅତି ଭୟଙ୍କର ବାତ୍ୟା ଭାବରେ ଆଗକୁ ବଢ଼ିବ। 26 ତାରିଖ ସକାଳ 5:30 ବେଳକୁ 155-165 କିଲୋମିଟର ପ୍ରତି ଘଣ୍ଟା ଏବଂ ଝଟକା ରହିଛି ଯାହାର 155 କିଲୋମିଟର ପ୍ରତି ଘଣ୍ଟାରେ ସ୍ଥଳଭାଗ ଛୁଇଁ ଅତିକ୍ରମ କରିବ। ସ୍ଥଳଭାଗ ଛୁଇଁବା ପରେ ଏହା 26 ତାରିଖ ସନ୍ଧ୍ୟା 5:30 ବେଳକୁ ପବନର ବେଗ 120-130 କିଲୋମିଟର ପ୍ରତି ଘଣ୍ଟା ଓ ଝଟକା 145 କିଲୋମିଟର ପ୍ରତି ଘଣ୍ଟାରେ ଅତି ଭୟଙ୍କର ବାତ୍ୟା ଭାବରେ ଆଗକୁ ବଢ଼ିବ। ପ୍ରଥମେ ଯେଉଁ ଘଣ୍ଟାକୁ 7 କିଲୋମିଟର ବେଗରେ ମାଡ଼ି ଆସୁଥିଲା, କିନ୍ତୁ ଏବେ ଏହାର ବେଗ ବଢ଼ାଇ ଦେଇ 10 କିଲୋମିଟର ବେଗରେ ମାଡ଼ି ଆସୁଥିଲା ତାପରେ, କିନ୍ତୁ ବର୍ତ୍ତମାନ 9 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ୟାସ୍, ନିଶ୍ଚିତ ଭାବରେ 9 କିଲୋମିଟର ବେଗରେ ମାଡ଼ି ଆସିଲାଣି ବର୍ତ୍ତମାନ ବାତ୍ୟା। ନିହାତି ଆଉ କିଛି ଘଣ୍ଟା ପରେ ଏହାର ପ୍ରଳୟକାରୀ ଦେଖେଇବ ସିଏ ନିଶ୍ଚିତ। ତେଣୁ ଆପଣମାନେ ସଜାଗ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏହା ଥିଲା ହିଁ ବାତ୍ୟା ଉପରେ ବର୍ତ୍ତମାନର କିଛି ଅପଡେଟ୍। ପୁଣି ନୂଆ ଅପଡେଟ୍ ଆସିଲେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସେତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ରହୁଛି। ନମସ୍କାର।